ହେଇଥିବାରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛୁ। ତା ସଙ୍ଗେ ଉପସ୍ଥିତ ମୁଖ୍ୟାସନ ବ୍ୟକ୍ତି ଭୂତିଆ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ସିଏ ବହୁତ କାମ ସତ୍ତ୍ୱେ ବି ଆସି ଆମ ସଭାରେ ଯୋଗ ଦେଇଛନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସହିତ ଆମର ବିବି ହାଇସ୍କୁଲର ସାର୍, ପରେଶ ସାର୍ ଏବଂ ବାବୁ ଭାଇ ମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ମୁଁ ତ ମୋର ଆଦୃତା ଚିଲଡ୍ରେନ୍ ହୋମର ଅନର ଯିଏ ବାବୁ ଭାଇ, ତାଙ୍କୁ ମୋର କୃତଜ୍ଞତା ଏବଂ ଆପଣଙ୍କର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସାର୍ଙ୍କୁ ବି ମୋର କୃତଜ୍ଞତା ଜଣାଉଛି। ମୁଁ ଏଇ ପ୍ରୋଗ୍ରାମ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରତିଭା ଅନ୍ୱେଷଣ 2017। ତା ମାନେ ହେଉଛି ପିଲାମାନେ ଯେଉଁ ଆସିବେ ତାଙ୍କ ଭିତରେ ଯେମିତି ଗୋଟେ କୋଅର୍ଡିନେଟ୍ ହେଇ ରହିବେ, ସେମାନେ କେମିତି 2 ଘଣ୍ଟା ପାଇଁ ହଉ ସେମାନେ କେମିତି ସେଇ 2 ଘଣ୍ଟା ପାଇଁ ମିଶିକି ରହିବେ ସମସ୍ତେ, ସେତିକି ଆମକୁ ଖୁସି ଲାଗିବ। ସେଇମାନଙ୍କ ପାଇଁ ଆମେ ଆଗରୁ ବହୁତ ପ୍ରୋଗ୍ରାମ ବି କରିଛୁ, ସବୁ ଆଶ୍ରମ ଗୁଡ଼ାରେ ବୁଲି ବୁଲି ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିଛୁ, ଏମିତିକି ବହୁତ ପ୍ରୋଗ୍ରାମ ମଧ୍ୟ ହେଇଛି। ଆଉ ତ ଏମିତି ଏକ ପ୍ରୋଗ୍ରାମକୁ ମୁଁ ବହୁତ ଇଏ କରୁଥିବାରୁ ମୋର ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ସମସ୍ତଙ୍କଠୁ ଜୁନିୟର ହେଇଥିବାରୁ ମୋତେ ବେଶୀ କିଛି କହିବା ଆସୁନାହିଁ, ଏତିକି କହି ମୋର ବ୍ୟକ୍ତିଗତ ଶେଷ କରୁଛି। ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିଦେବେ ଆଜ୍ଞା।